हेलो फ्रेंड्स नमस्कार वेलकम टू रेन्स रनक आम आज आसीचु ढेंकानाल साई आश्रम साई बाबा दर्शन पाई देखु आम सामने अच्छु आबे जाऊँ भितर को देखिया कौन मिली तुमको यहाँ हूँ साई बाबा को आशीर्वाद आमको मिली जाइए दर्शन करी आमे घर को जीवा बाय बाय एटा साई बाबा तते देइचंती न तो किणिले 100 बाहर एबे दर्शन तो हो गला चलंतु टिके आश्रम आड़े बुली आसबे चारिपटे देखो यहाँ हूँ आश्रम भितर थिबा नवग्रह मंदिर एठी 9टी जाक ग्रह माने सब पूजा पाती देखु देखु एबे आम आसीचु आनंद बजार एठी प्रसाद खाइबा को मिले आपण कूपन काटिकी प्रसाद खाई परिबे।
अच्छी ना खाया ଏବେ ଖାଇବା ତ ସରିଗଲା। ଚାଲନ୍ତୁ ଯିବା ଆମେ ଆଶ୍ରମ ଚାରିପଟେ ବୁଲି ଆସିବା, ଦେଖିବା ଆଉ କ'ଣ ସବୁ ମନ୍ଦିର ଅଛି। ଆଉ ଆଶ୍ରମ ଚାରିପଟେ ବହୁତ ସବୁ ଗଛ ଲାଗିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ ଏଇଟା ହେଉଛି ଆଶ୍ରମ ଭିତରେ ଥିବା ଗୋଟେ ମନ୍ଦିର। ଏଠି ଦେଖନ୍ତୁ ମନ୍ଦିର ବନ୍ଦ ହେଇଯାଇଛି, ଏବେ ଦେଖଉଛି। ଦେଖନ୍ତୁ ଏଇଟା ହେଉଛି ରାମ ସୀତାଙ୍କର ମନ୍ଦିର। ଏଠି ରାମ ଲକ୍ଷ୍ମଣ ସୀତା ହନୁମାନ ପୂଜା ପାଉଛନ୍ତି। ଚାଲନ୍ତୁ ଏବେ ଆଗକୁ ଯିବା ଦେଖିବା। ଦେଖନ୍ତୁ ସାଇ ଆଶ୍ରମ ଭିତରେ ଆପଣ ବିଭିନ୍ନ ପ୍ରକାର ଗଛ ସବୁ ଦେଖିବାକୁ ପାଇବେ। ଫୁଲ ଫଳ ବିଭିନ୍ନ ଔଷଧୀୟ ଗଛ ସବୁ ପ୍ରକାର ଗଛ ଦେଖିବାକୁ ପାଇବେ। ଦେଖନ୍ତୁ ଏଠି ସାଇବାବାଙ୍କର ପ୍ରିୟ ଗୋଲାପ ଗଛ ଲାଗିଛି। ଦେଖନ୍ତୁ ଖାଲି ଏଠି ଗୋଲାପ ଗଛ ଲଗା ହେଇଛି, ଦେଖିପାରୁଥିବେ। କଢ଼ କେତେ ହେଇଛି, କେତେ ଫୁଲ ହେଇଛି। ଦେଖନ୍ତୁ ଏଇଟା ହେଉଛି ସାଇ ଗୋଶାଳା। କି ଆମ ସାଥିରେ ଯିବୁ କି? ଆମ ସାଥିରେ ଯିବୁ? ଯା ଯା ତୋ ମାମା ପାଖକୁ ଯା। ବାଏ ବାଏ। ଦେଖନ୍ତୁ ଆମର ଏବେ ବୁଲା ସରିଯାଇଛି। ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଥ୍ୟାଙ୍କ ୟୁ ସୋ ମଚ୍।